ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ି ପୀଠରେ ଆଖଣ୍ଡଳମଣିଙ୍କ ମନ୍ଦିର ପରିସରର ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ପାଇଁ ଗତ କିଛି ମାସ ହେବ ଏକ ଜନସ୍ୱାର୍ଥ ମାମଲା ଦାୟର। ଉକ୍ତ ମାମଲାରେ ଗତ ବୁଧବାର ହାଇକୋର୍ଟର ଦୁଇଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି କରି ଏକ ନିର୍ଦ୍ଦେଶନାମା ଭଦ୍ରକ ଜିଲ୍ଲାପାଳଙ୍କୁ ପଠାଇଥିବା ଜଣାପଡ଼ିଛି। ଏହି ଶୁଣାଣିରେ ଆଖଣ୍ଡଳମଣି ପୀଠରୁ ଜବରଦଖଲ ଉଚ୍ଛେଦ ପାଇଁ ଉଲ୍ଲେଖ ରହିଛି। ଏପରିକି ପୀଠର ସଂକୀର୍ଣ୍ଣତା ଦୂର କରିବା ପାଇଁ ତୁରନ୍ତ ଆଖଣ୍ଡଳମଣିଙ୍କ ପୀଠର ମୁଖ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରିବା ସହିତ ମନ୍ଦିରର ଚତୁଃପାର୍ଶ୍ୱ ରାସ୍ତା, ମଣିବାବାଙ୍କର ପୁଣ୍ୟତୟା ଶିବଗଙ୍ଗା ପୁଷ୍କରିଣୀର ଚତୁଃପାର୍ଶ୍ୱ ରାସ୍ତାକୁ ଜବରଦଖଲ ଉଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଆରଡ଼ି ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ ଏସ୍ଏସ୍ ଟିଭି। ବହୁତ ଅବହେଳିତରେ ପଡ଼ିକି ରହିଛି, ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ। ବାବାମଣିଙ୍କ ଦୟାରୁ ଇଏ ଯେଉଁ ରାସ୍ତାଘାଟ ଏ ଯେଉଁ ଉଚ୍ଛେଦ ହେବା ପାଇଁ ଯେଉଁ ପ୍ରତିକ୍ରିୟା ନେଇଛନ୍ତି ମାନ୍ୟବର ହାଇକୋର୍ଟ ଯେଉଁ ଆଜି ରାୟ ଦେଇଛନ୍ତି, ତାକୁ ତଥା ଇଏ ପଣ୍ଡାମାନେ ବା ଆମର ଏଠି ସମସ୍ତ ଭକ୍ତମାନେ ବହୁତ ସ୍ୱାଗତ ଯୋଗ୍ୟ କଥା ହେଇଛି। ଯାହାଫଳରେ ଯେତେ ଶୀଘ୍ର ଆସିକି ଲଗେଇକିରି ସଫା କରନ୍ତୁ, ଭକ୍ତମାନେ ଆସନ୍ତୁ, ବହୁତ ପ୍ରସାରଣ ହେଉ। ଏମାନେ ଆମେ ସମସ୍ତେ ବାବାମାନଙ୍କ ପାଖରେ ବା ସରକାରଙ୍କ ପାଖରେ ନିବେଦନ କରୁଛୁ, ଶୀଘ୍ର କେମିତି କାମ କରନ୍ତୁ। ନିର୍ଦ୍ଦେଶ ଦେଇଛି ଏହା ସ୍ୱାଗତ ଯୋଗ୍ୟ, କିନ୍ତୁ ସେ କାର୍ଯ୍ୟକାରୀ ଏଇଟା ହେବା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା କଥା। କରୋନା ଟାଇମ୍ ସେଠି ଲୋକ ବି ଭିଡ଼ ନାହିଁ, ଆଉ ଯେତେ ଜଲ୍ଦି ହେବ ତାକୁ ପ୍ରଶାସନ ଭାଙ୍ଗି ସଫା କରିଦେଉ, କାରଣ ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି। ଗାଡ଼ିଟିଏ ପାସ୍ କରିହେଉନି, ଆମ୍ବୁଲାନ୍ସଟେ କେହି ନିଆଲିଭା ଗାଡ଼ି କେହି ଆସିପାରୁନାହାନ୍ତି, ତେଣୁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲେଟ୍ ହେଇଗଲା, ଏଇଟା ଅନେକ ଆଗରୁ ହେବାର ଥିଲା, ପ୍ରଶାସନ ବହୁତ ଡେରିରେ ନଜର ପକାଇଲେ, ଆଇନଗତ ବାଟ ମଧ୍ୟ ବହୁତ ପଛେଇଗଲା, ଯାହାଫଳରେ ଆଜି ଅବସ୍ଥା ସୃଷ୍ଟି ହେଇଛି ଯେ ଆହୁରି ଚଞ୍ଚଳ ହେଇଥାନ୍ତା। କେବଳ ଏକଥା ନୁହେଁ, ସବୁ କଥା ଗୁଡ଼ା ଉପରେ ନଜର ଦେବା, ନଜର ଦେଲେ ଖୁବ୍ ଭଲ ହୁଅନ୍ତା।